ଡ୍ରାଇଭର ମୁଁ ଆସନ୍ତା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଆସନ୍ତାକାଲି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ସେପ୍ଟେମ୍ବର ଡ୍ରାଇଭର ଦିବସ ଉପଲକ୍ଷେ ସମସ୍ତ ଡ୍ରାଇଭରଙ୍କୁ କୁହାଯାଇଛି ଆସିବେ ମଧ୍ୟ ଆଉ ଆସନ୍ତାକାଲି ବି ଆମର ପ୍ରଶାସନ ତରଫରୁ ସମସ୍ତଙ୍କୁ ଡକାଯାଇଛି ଆଉ ମୁଖ୍ୟତଃ ଭାବରେ ଆମର ରାଜ୍ୟ କମିଟିର ମହାସଂଘର ପ୍ରିୟ ଆମର ବଡ଼ ଭାଇ ଅଜୁ ଭାଇ ଆମ ଗଣରେ ଆସିକି ଉପସ୍ଥିତ ରହିବେ ମଧ୍ୟ ଏବଂ ଜିଲ୍ଲା କମିଟିର ଆସିବେ ଭାଇମାନେ ମଧ୍ୟ ତେଣୁ ସମସ୍ତ ଭାଇମାନେ କରନ୍ତୁ ଆମେ ତ ବର୍ତ୍ତମାନ ଜାଗାର ଅଛୁ ଦିନ ବି ଭାଇମାନେ ଆସିକି ରହୁଛୁ ରହିବୁ ମଧ୍ୟ ବି କାମ ବି ସବୁ ପ୍ରାୟତଃ କାମ ସରିଗଲାଣି ଆଉ ଯାହା କିଛି କିଛି ଅଛି ତାକୁ ମଧ୍ୟ ବି ସାରିବୁ ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତାକାଲି ସମୟ ଅନୁସାରେ ଆସି ପହଞ୍ଚିବେ 8:00-9:00 ଭିତରେ ଆସିକି ସତମାଳ ଛକରେ ପହଞ୍ଚିବେ ଆମର ତ କ୍ୟାନସଲ୍ ହେଲା ବାଲିମି ଥାନା ପାଖରେ ଆମର ଯେଉଁ ଥିଲା ଆମର ଯେଉଁ ରୋଡ଼ ଶୋ ପାଇଁ ଯେଉଁ ଥିଲା ପ୍ରୋଗ୍ରାମ ସେ ବି କ୍ୟାନସଲ୍ ହେଲା ମଧ୍ୟ ଆଉ ସମସ୍ତ ଭାଇମାନେ ଆସିକି ପହଞ୍ଚିବେ ଆଉ ODM HSF ଗ୍ରୁପରେ ଜଡ଼ିତ ଥିବା ଆମର ସୁରକ୍ଷା ବାହିନୀ ଭାଇ ସେମାନେ ଟିକେ ଖାସ କରି ଜରୁରୀ ଦେବେ ଗୁରୁତ୍ୱ ଦେବେ ସେମାନେ ଟିକେ ଆସିକି ପହଞ୍ଚିବା ପାଇଁ ଯେମିତିକି ରୋଡ଼ ଜାମ୍ ନ ହେବ ପୁରା ଶାନ୍ତି ଶୃଙ୍ଖଳାର ସହିତ ଯେମିତିକି କୌଣସି ଅପ୍ରୀତିକର ସୃଷ୍ଟି ନ ହେବ ସେ ଅନୁସାରେ ସମସ୍ତେ ଆସିକି ଆଶା ଅଛି ଆଉ